ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆମମାନଙ୍କର କାହାଣୀ ହେଲା ସକାଳ ପାହିଲେ ଏଇ ପିଲାମାନଙ୍କଠୁ ଆରମ୍ଭ ଆଉ ଏଇ ପିଲାମାନଙ୍କଠୁ ଶେଷ। ତ ମୁଁ ଭାରି ଗର୍ବ ଅନୁଭବ କରେ ମୁଁ କେଉଟ ଘରେ ବୋହୂ ହେଇକି, କାହିଁକି ନା ମା ପାର୍ବତୀ ଏଇ କେଉଟ ଘରୁ ଜନ୍ମ ହେଇକି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପୂଜା ପାଉଛନ୍ତି ଦେବୀଙ୍କ ରୂପରେ। ତ ସେଇଥିପାଇଁ ମୋ ଛାତି କଣ୍ଢେମୋଟ ହେଇଯାଏ। ଯାହା ହଉ, ଏଇ କୈବର୍ତ୍ତ ଘରୁ ଜନ୍ମ ହେଇକି ବା କେଉଟ ଘରୁ ଜନ୍ମ ହେଇକି ଦେବୀ ରୂପରେ ତ ଜଣେ କେହି ପୂଜା ପାଉଛନ୍ତି। ତ ଛାଡ଼ନ୍ତୁ ସେ କଥା, ଅନ୍ୟ କେତେବେଳେ ମୁଁ ଆପଣଙ୍କୁ ବ୍ଲଗ୍ରେ ଏସବୁ ସେୟାର କରିବି। ତ ଏଇଠି ମୋ ଛୁଆମାନଙ୍କର ଟିଫିନ୍ ସବୁ ରେଡ଼ି କରିଦେଲି ଆଉ ମୋ ପୁଅ ସ୍କୁଲ ବାହାରିଗଲା। ମୋ ପୁଅ ବାଲେଶ୍ୱର ଅରବିନ୍ଦ ସ୍କୁଲରେ ହିଁ ପଢ଼େ। ତ ସେଥିପାଇଁ ସକାଳୁ ସକାଳୁ ତାକୁ ଟିଫିନ୍ ରେଡ଼ି କରିଦେଇକି ତାକୁ ବିଦା କରିଦେଲି। ତାପରେ ସିଏ ସ୍କୁଲ ବାହାରିଗଲା ପରେ ମୋ ଯାଆଙ୍କର ଗୋଟେ ଛୋଟ ପିଲାଟେ ଅଛି, ଯାହାକି ସିଏ ଅଙ୍ଗନବାଡ଼ିରେ ପଢ଼ୁଛି। ତା ଷ୍ଟାଇଲ୍ ଦେଖ ସାଙ୍ଗମାନେ, ଚଷମାଟାକୁ କାଢ଼ୁଛି ପୁଣି ପିନ୍ଧୁଛି। ଆଜିକାଲିକା ପିଲାଙ୍କ ଷ୍ଟାଇଲ୍ କେହି କରିପାରିବେନି। ତାଙ୍କ ଷ୍ଟାଇଲ୍ ତାଙ୍କ ଇଚ୍ଛାରେ ହେବ ଆଉ ତାଙ୍କ ଇଚ୍ଛା ନଥିଲେ କିଛି ହେବନି। ତ ସେଇଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଅଙ୍ଗନବାଡ଼ି ଯିବା ପାଇଁ। ଆଜିକାଲି ପିଲାମାନେ ଜନ୍ମ ହଉ ହଉ ଖାଲି ପାଠରେ ଧ୍ୟାନ। ତ ଯାହା ବି ହଉ, ଏଇଠି ଆମ ପିଲାମାନଙ୍କର କାହାଣୀ ଶେଷ ରହୁଛି। ନମସ୍କାର, ଜୟ ଜଗନ୍ନାଥ।